ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଗୋଟେ ପ୍ରାଚୀନ ଲୋକ କଥା କୁମ୍ଭାର ପୁଅ କଥା ପରିବେଷଣ ପରଶୁରାମ ବେହେରା ଦିନେ କୁମ୍ଭାରୁଣୀ ବଣକୁ ପତର ଗୋଟେଇ ଯାଇଥାଏ ସେଇଠି ତାର ଗୋଟେ ପୁଅ ହେଲା ସେ ତାକୁ ସେଇ ଜଙ୍ଗଲ ଭିତରେ ଛାଡ଼ିଦେଇ ପତର ବୋଝ ନେଇ ଘରକୁ ଆସିଲା ପିଲାଟା କୁଆଁ କୁଆଁ ଡାକ ପକାଇଥାଏ ଏହି ସମୟରେ সেটি বাঘ বাঘুণী পঁচিলে বাঘুণী কয় হে দেখতে গোটে মানিষ পিলা সেটি কুয়া কুয়াঁ হয়ে কান্দুচি বাঘ কহিলা ভাল হল খাইগাল বাঘুণী কহিলা না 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 এ পিলা পাড়া পিলাটিকি নিয়ে বাঘ বাঘুণী পাড়ে বাঘুণী তাকে দুধ খুবই মাংস আড়ংস সিঝাই খাই দে্ভার পিলা দিনে বাঘকু কহিলা বাপা ମୋ ପାଇଁ ଗୋଟିଏ ଧନୁ ତିଆରି କରିଦେବ ବାଘ ଗୋଟିଏ ଧନୁ ଆଉ କେତେଗୁଡ଼ିଏ ସର ତିଆରି କରି ଆଣିଦେଲା କୁମ୍ଭାର ଟା ପ୍ରତିଦିନ ଶିକାରକୁ ଯାଏ ଠେକୁଆ କୁକୁଡ଼ା ମାରି ଆଣେ ବାଘ ବାଘୁଣୀ ମହାମଉଜରେ ଖାଆନ୍ତି ବାଘ ବାଘୁଣୀର ବୁଦ୍ଧିକୁ ତାରିଫ୍ କରୁଥାଏ କାହିଁକିନା ସିଏ କହିଲା ବୋଲି ସିନା ବାଘ ଏ ମଣିଷ ପିଲାଟାକୁ ବଞ୍ଚେଇଲା ଏମିତି ଏମିତି କେତେ ଦିନ ଗଲା କୁମ୍ଭାର ଟୋକା ଦେହରେ ବଳବିକ୍ରମ ଖୁନ୍ଦି ହୋଇଗଲା ସେ ବାଘକୁ କହିଲା ବାପା ମୋ ପାଇଁ ଗୋଟିଏ ବଡ଼ ଧନୁ ଆଉ ଲୁହାସର ତିଆରି କରିଦିଅ ଏଥର ମୁଁ ବଡ଼ ବଡ଼ ହରିଣ ଆଉ ସମ୍ବରମାନଙ୍କୁ ମାରି ଆଣିବି ବାଘ ଭାବନାରେ ପଡ଼ିଲା ଲୁହାଧନୁସର ସେ କେଉଁଠୁ ଆଣିବ ସେଦିନ ଗୋଟିଏ କମ୍ଭାର ଜଙ୍ଗଲକୁ କାଠ କାଟିବାକୁ ଆସିଥିଲା ବାଘ ତାକୁ ଝାମ୍ପି ନେଇ କହିଲା ଶୁଣ କମ୍ଭାର ତୁ ପନ୍ଦର ଦିନ ଭିତରେ ମୋତେ ଲୁହାଧନୁସର କରିଦେବୁ ତ ଭଲ ନହେଲେ ଜାଣିଥା ମୁଁ ତ ବଂଶକୁ ଖାଇଦେବି କମ୍ଭାର ପ୍ରାଣ ଭୟରେ ରାଜି ହେଲା ଠିକ୍ ସମୟରେ ଗୋଟିଏ ଲୁହାଧନୁ ଆଉ ଅନେକ ସର ତିଆରି କରି ଆଣି ଦେଲା ସେଇଦିନଠାରୁ କୁମ୍ଭାର ଟୋକା ଅରଣା ମଇଁଷି ବାରହା ସମ୍ବର ମାରିଆଣି ବାପା ମା'ଙ୍କୁ ଖାଇବାକୁ ଦେଲା ସିଏ ଏବେ ଜୁଆନ ଭେଣ୍ଡା ବାଘ ବାଘୁଣୀ ତା ବାହାଘର କରିବେ ବୋଲି ଠିକ୍ କଲେ ବାଘ ଘରେ ବୋହୂ କରିବା ପାଇଁ କିଏ ବା କାହିଁକି କନିଆ ଦେବ ବାଘ ବାଘୁଣୀ ଦିନେ ପାହାଡ଼ ବଣରେ ବୁଲୁ ବୁଲୁ ଦେଖିଲେ ରାଜାଝିଅ ପୋଖରୀରେ ଗାଧଉଛି ବାଘ ଚଟ୍କିନି ଚମକି ଆସି ରାଜାଝିଅକୁ ଝାମ୍ପି ନେଇ ବାଘୁଣୀକୁ ଦେଲା বাঘুণী বোহক কান্ধের পকাই লতা ভিতরক ডিয়াটা মারিদে লোকে পোখরী কোলরে হো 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 তা জীবনক পাঁচি ছড়াই বাঘ পছরে ধাইব রাজা ঝিউ কুম্ভার টোকা সে সেই বণরে তাকু সে জায়গা মোটে ভাল লাগিলানি কেড়ে অয়সে সে উয়স ভিতরে বড়ি মাংস কঁটা সেজ রুচুচি কৌঠি কুম্ভার পুয় বাঘ বাঘুণী তাখ জনাইলা বাঘ বাঘুণী হাটকু যাও লোক জগিলে চৌল ডালি পনিপর ছড়াই আনলে এথর রাজা ঝিউ রন্ধাবড়া করে স্বামীক খাইব আজে খাই পি সুখে রহলা এমিতি দিন গড়িযু বাঘপরাজু তাশ্বাস দিনে তা মন কেলা কে জানি বাঘুণী কু কহিলা এ দিজণ তো খাইপি বেশ মোটা সোটা হয়ে গেলে নি অনেক দিন হল মানুষ মাংস টিকি পাটরে বাজিনি চাল ভাই বন্ধু মানুষ ডাকি নেই ভোজিকার দবা ବାଘୁଣୀର ଉତ୍ତରକୁ ଅପେକ୍ଷା ନକରି ବାଘ କ'ଣ କଲା ନା ତା' ଭାଇ ବନ୍ଧୁଙ୍କୁ ଡାକିବା ପାଇଁ ଡିଆଁ ମାରି ଚାଲିଗଲା ବାଘୁଣୀ ଆସି ପୁଅ ବୋହୂଙ୍କୁ ସବୁ କଥା କହିଲା ରାଜସେମା ଭୟରେ ଥରିଲା ତା ଆଖିରୁ ଟୋପାଟୋପା ଲୁହ ଝରିପଡ଼ିଲା କୁମ୍ଭାର ପୁଅ ତାକୁ ବୁଝାଉଥାଏ ଶେଷକୁ ଦିହେଯାକ ବିଚରା ବିଚରି ହୋଇ ଗୋଟିଏ ଡେଙ୍ଗା ଗଛ ଉପରେ ଚଢ଼ିଗଲେ କୁମ୍ଭାର ତା ସ୍ତ୍ରୀକୁ ଖୁବ୍ ଉଚ୍ଚା ଡାଳରେ ପତର ଉହାଡ଼ରେ ରଖି ନିଜେ ଗୋଟିଏ ତଳ ଡାଳରେ ବସିଲା ଚାହୁଁ ଚାହୁଁ ହୁ ହୁ ଗର୍ଜନ କରି ଶହେ ବାଘ ଚମକି ଆସି ଗଛ ଚାରିପଟରେ ଘେରିଗଲେ ସମସ୍ତେ ଲାଙ୍ଗୁଡ଼ ପିଟୁଥାନ୍ତି ଆଖି ଲାଲ ଲାଲ କରି ଗଛ ଉପରକୁ ଚାହୁଁଥାନ୍ତି ଆକାଶକୁ ଫଟେଇ ଏକାବେଳକେ ଘୋର ଗର୍ଜନ କରୁଥାନ୍ତି କୁମ୍ଭାର ପୁଅ ଆଉ ଟିକେ ବି ବିଳମ୍ବ ନ କରି ତା ଲୁହାଧନୁରେ ସରଜଖିଲା ଗୋଟି ଗୋଟି ବାଘଙ୍କୁ ଜମପୁରକୁ ପେଶିଦେଲା ତା'ପରେ ଆହୁରି ଶହେ ବାଘ ଆସିଲେ ସେମାନେ ବି ନିପାତ ହେଲେ ରକ୍ତର ନଈ ବହୁଥାଏ ସ୍ୱାମୀ ସ୍ତ୍ରୀ ଗଛରୁ ଓହ୍ଲାଇ রাস্তা উন্মরে যাই রাজবাটী পঁচলে রাজেমাঙ্ সান ভৌণী প্রথমে যাই রাজা খবর দেলা রাজা জইঙ্গে পাট ছতা অলঙ্কার পঠাই দে জই ক্ষীর হলে গাধেবে বলে পোখরী কূলক আসলে সাগরে বারিক সি তো বড় চতুর জইকি ক্ষির করু করু হঠাৎ বেকরে খুর মারিদে তাপরে মুন্ডগি পোখরী ভিতরক পকাই দেলা। নিজে জইক বেশ সাজি ଆସି ରାଜାବାଟୀରେ ପହଞ୍ଚିଲା ଜୋଇଁ ବୋଲି ସାଧରେ ଦାସଦାସୀମାନେ ବାରିକକୁ ଘରକୁ ନେଲେ ଏମିତି କେତେଦିନ ଗଲା ଦିନେ ଯୁବରାଜ ଶିକାରକୁ ଗଲେ ଭିଣୋଇଙ୍କ ଶିକାର ତ ଅତି ଜଣାଶୁଣା ସେ ଦୁଇଶହ ବାଘ ମାରିଛନ୍ତି ଇଏ କେଉଁ କମ୍ କଥା ନୁହଁ ତେଣୁ ଯୁବରାଜ ଭିଣୋଇକେ ସାଙ୍ଗରେ ନେଲେ ସବୁ ଜୀବଜନ୍ତୁକୁ ଭିଣୋଇଙ୍କ ଆଡ଼କୁ ଅଡ଼େଇବା ଲାଗି ବାଜାବାଲାଙ୍କୁ ଆଦେଶ ଦେଲେ ବାରିକକୁ ତ ଧନୁ ଧରି ଆସେନି ସିଏ ମାରିବ କେମିତି ସବୁ ଜୀବଜନ୍ତୁ ପଳେଇଗଲେ ଯୁବରାଜ ପଚାରିଲାରୁ କହିଲା ଏମିତି କୌଶଳରେ ସର ମାରିଲି ଯେ ପାଟି ବାଟେ ପଶି ପଛବାଟେ ବାହାରିଗଲା ଦେଖୁଛ କେମିତି ଗୋବର ଲାଗିଛି କିନ୍ତୁ ଜୀବଗୁଡ଼ାକ ବଡ଼ ତରକା ଆଉ ତାଙ୍କ ଭାଗ୍ୟ ବି ଭଲ କେହି ମଲେନି ଯୁବରାଜ କୌଣସି ମୋତେ ବୁଝିଗଲେ ରାଜା ଥରେ ସମସ୍ତ ପୋଖରୀ ଶୁଖେଇ ମାଛ ଧରିବାକୁ ଆଦେଶ ଦେଲେ ଶହ ଶହ ବଡ଼ ମାଛ ଧରାହେଲା ଜଣେ ଗୋଟେ ବଡ଼ ମାଛ ନେଇ ମାଆକୁ କହିଲା ମା ୟାକୁ ରାନ୍ଧି ରଖିଥିବୁ ମୁଁ କାମକୁ ଯାଉଛି ଆସିଲେ ଖାଇବି ମା' ଯେମିତି ମାଛ କାଟିଛି ଭିତରୁ ଶବ୍ଦ ହେଲା ମା ଥି କାଟିବୁ ମୋତେ କଷ୍ଟ ହେବ ମା' ଯେତେଥର କାଟିବାକୁ ବସିଲା ଏମିତି ଶବ୍ଦ ଶୁଣିଲା ସିଏ ଆଉ ମାଛ କାଟିଲାନି ପୁଅ ଆସିବା ପର୍ଯ୍ୟନ୍ତ ସେମିତି ସେ ମାଛକୁ ରଖିଲା ପୁଅ କାଟିବାକୁ ଚେଷ୍ଟା କଲାରୁ ସେମିତି ଶବ୍ଦ ଶୁଣିଲା ସେ ଧୀରେ ଧୀରେ ଛୁରୀ ଚଳେଇଲା ମାଛ ପେଟ ଚିରିବାକ୍ଷ ଗୋଟିଏ ମଣିଷ ଛୁଆ ବାହାରି ପଡ଼ିଲା পিলাটিকি বড় আদরের পাড়া যেতে বেড়ে তা মুন্ডক হাত পাইলা সে ঠেকুয়া হরিণ মারি আনিলা দিনে তা বাপ মেষ পাা যাই কহিলা ছামু মু একুটিয়া এত মেণ্ঠা মুরে পুনে মোর গোটে মামু পু ভাই অবে সে ছামু অনুমতি দিতে তাকে মু মো সাগরে গোঠক রাজা অগণার গোটে কদম্ব গছ থাকে তার সবা অগরে গোটি বলে ফল থাকে রাজা দিনে ঘোষণা কলে যিয়ে লাখকে ফলটি বিন্ধিদ তা সহ বাহা দেবে। এবং তা অধে দেবে কেতে বড় বড় লোক রাজ্য পাইবা আশার রাজা জুই হওয়া আশায় ধাই আসলে হলে কে পারেনে শেষের সে মাছ পেটুর বাহারি পিলাটা একা লাখকে ফলক তলুক খসিয়ে পকাইলাা তাঁর প্রত্যা পূরণ কলে এই সময়ের রাজা জেমা নিজ স্বামীক চিহ্নিপার্লা আদ্মবেশী স্বামী সি যে গোটে ভণ্ডারী একথা সে জাঁড়িপার্লা তা স্বামীর ধনুক বঙ্কার বড় সে ভারী ভিতরে না সে জাঁপার্লা একথা সাংে সাঙ্গে যাই রাজা কহিলা রাজা গোটে উপায় কলে তা অগণার গোটে কূয় খোলিল দিনে সেই বারিক জইকি ডাকি কহিল আচ্ছা দেখিল জই পুয় ইত্যে গহির হব ভী নি দেখু দেখু তা গোটিয়ে ধকা দূ ভিতরক ঠেলে দে আপরে মাটি চড়াই দেয়া পরে কুম্ভার পুয় ও রাজা ঝিউ মহাশুখরে রে অন্তে। कुम्भार अप्पु चे राईजर राजा है सुखरे राईजर पालीला।